Guys, back to my channel. ଆଉ ସବୁ ଭିଡ଼ିଓରୁ ଏଇ ଭିଡ଼ିଓକୁ ବି ମୋର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଜି ଯାଙ୍କେ କାମ କରିଚାଲିଛି। ଆଉ ମୋତେ ଟିକେ ଗୀତା ଟିକେ ଭଲ ଲାଗେ ପଢ଼ିବାକୁ। ଆଉ ଆଜି କରିବା ଏଇ ଜଗନ୍ନାଥଙ୍କର ପେଣ୍ଟିଂଟା। ଆଉ ଜଣେ ଭାଇ କହିଥିଲେ, ଆଉ ଜଗନ୍ନାଥଙ୍କର ଗୋଟେ ଭଲ ଫଟୋଟେ କରିକି ଭିଡ଼ିଓ କରିକି ପଠାନ୍ତୁ। ଆଉ ମୁଁ ହେଇ ଯୋଗୁଁ ମୁଁ ଆଜି ଗୋଟେ ବଢ଼ିଆ ଫଟୋଟେ ଆପଣମାନଙ୍କର ମନୋରଞ୍ଜନ ପାଇଁ ବଢ଼ିଆ ଫଟୋଟେ ଆଜି ଗୋଟେ କରିଛି। ତାପରେ ମୋ ଆଖି କ'ଣ ହେଇଗଲା ଟିକେ, ମୁଁ ତାପରେ ଚଷମାଟା ପିନ୍ଧିଦେଲି। ତାପରେ 2 2ରେ ବାଇରେ ଆମେ ଗାର ଟାଣିଦେବା। ଗାଡ଼ି ଟାଣିଦେଲେ, ଆମେ ଗାର ଟାଣି ସାରିକି ତାପରେ ଆପଣ କମ୍ପ୍ଲିଟ୍ ହେଇଗଲା ସବୁ। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଆସନ୍ତୁ, ଜଗନ୍ନାଥଙ୍କ ଫଟୋ ଷ୍ଟାର୍ଟ କରିବା। ପ୍ରଥମେ ଆଗ ଫଟୋଟାକୁ ଦେଖିବା, କମ୍ପ୍ଲିଟ୍ରେ ଦେଖିବା। ଦେଖି ଦେଖି ରାଉଣ୍ଡ ଗୋଟେ ଅଛି ଜଗନ୍ନାଥଙ୍କର, ମଥାମଣି ଉପରେ ଗୋଟେ ଅଛି, ମାନେ କିରଟି ଟାଇପ୍ର। ହେଇଟା ଆଗ ଷ୍ଟାର୍ଟିଂରୁ ମୁଁ ଆଗ କରିଛି। ଷ୍ଟାର୍ଟିଂରୁ କରିକି ତାପରେ ଏଇଟା ମକୁଟଟା, ଏଇଟା ମକୁଟଟା। ମକୁଟରୁ ଷ୍ଟାର୍ଟ ହେଇକି ତାପରେ ମୁହଁ ଆଡ଼ିକି ଯିବା। ଆସନ୍ତୁ। ଆପଣ ଯେତେବେଳେ ଡ୍ରଇଂ କରୁଛନ୍ତି, ନିଶ୍ଚୟ ହାତ ତଳେ ଗୋଟେ କପଡ଼ା ହେଉ କି ପେପର୍ ହେଉ ଗୋଟେ ନିଶ୍ଚୟ ଦେବେ, କାହିଁକିନା ଦାଗ ଆଉ ତଳେ ଲାଗିବାର ଚାନ୍ସ ନାହିଁ। ଆସନ୍ତୁ। ଏବେ ତ ମକୁଟଟା ହେଇଗଲା, ଆଉ ମୁହଁଟା ବନେଇଦେବା ଜଗନ୍ନାଥଙ୍କର। ଫାଷ୍ଟ ମୁହଁଟା ବନେଇ ଦେଲା ପରେ ତାପରେ ସବୁ କିଛି ହେଇପାରିବ। ତାପରେ ଜଗନ୍ନାଥଙ୍କର ଆଖି ଡୋଳାଟା କରିବା। ଡୋଳାଟା କରିସାରିକି ତାପରେ ଏଠୁ ଆଇବ୍ରୋ କରିବା। ଜଗନ୍ନାଥଙ୍କର ଆଇବ୍ରୋ ଅଛି। ଜଗନ୍ନାଥଙ୍କର ଆଇବ୍ରୋଟା କରିସାରିକି ତାପରେ ପାଟିଟା କରିବା। ଜଗନ୍ନାଥଙ୍କର ପାଟିଟା ଆରମ୍ଭ କରିବା। ତ ହେଇଗଲା। ତାପରେ ମୁହଁ ପୋଜର ଜଗନ୍ନାଥଙ୍କ ପାଟିଟା ବି ମୁଁ କରିଦେଲି। ପାଟିଟା କରିସାରିକି ବେକ ତଳେ ଗୋଟେ ଅଛି ଆମର ଜଗନ୍ନାଥଙ୍କର ହାର ମାଳଟି ପିନ୍ଧିଛନ୍ତି, ମଠା ଯେଉଁ କୁଞ୍ଚିଟା ପକେଇଛନ୍ତି, ତା କୁଞ୍ଚିର ଷ୍ଟାଇଲଟା କରିଦେବା। ଷ୍ଟାଇଲଟା କରିସାରିକି ତାପରେ ଆପଣଙ୍କୁ ଭକ୍ତିରେ ଡାକିଲେ ଭଗବାନ ଶୁଣନ୍ତି। ମୋ କଥା ବି ଭଗବାନ ଶୁଣିଛନ୍ତି, କାହିଁକିନା ମୁଁ ଭଗବାନ ନ ଶୁଣିଥିଲେ ତ ମୁଁ ଆଜି ଯାକେ କାମ ବି ଠିକ୍ରେ କରିପାରିନଥାନ୍ତି। ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ବି କାମ କରିପାରିଛି ଆଜି। ଆଉ ଆପଣମାନେ ବି କରିପାରିବେ, ମୋର ଆଶା ଅଛି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କୁ ଯଦି ଆପଣ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଜଗନ୍ନାଥ। ଆସନ୍ତୁ, ଏବେ ହାତର ପାପୁଲି ତିଆରି କରିବା। ତାପରେ ପାପୁଲି ମାନେ ଫିଙ୍ଗରଟା ଯେଉଁ ଆମର ଅଛି, ବୁଢ଼ା ଆଙ୍ଗୁଠି ଫିଙ୍ଗରଟା ଆଗ ତିଆରି କରିବା। ଫିଙ୍ଗର ତିଆରି କରିସାରିଲା ପରେ ତାପରେ ଯାଇକି ଗୋଟେ ହ୍ୟାଣ୍ଡ ଆଗ କରିବି। ହ୍ୟାଣ୍ଡ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତାପରେ ଆଉ ଗୋଟେ ହ୍ୟାଣ୍ଡ କରିବି କେମିତି, ତାପରେ ଆପଣମାନଙ୍କୁ ବି ଦେଖେଇବି। ତାପରେ ଏଠୁ ଟିକେ ଭୁଲ ହେଇଗଲା। ତାପରେ ଏଇଠି ଟିକେ ରବରରେ ଟିକେ କଟେଇ ଦେବା। କଟେଇ ସାରିକି ତାପରେ ଆରମ୍ଭ କରିବା। ଚାଲନ୍ତୁ ଜଗନ୍ନାଥଙ୍କ ଫଟୋ। ଏବେ ତ ଆମର ଗୋଟେ ପଟ ସାଇଟ୍ ପୁରା ହେଇଗଲା। ଜଗନ୍ନାଥଙ୍କର ବାମ ଡାହାଣ ପଟ ହାତ ସାଇଡ଼୍ଟା ଆମର ବି ହେଇଗଲା, ଫିଙ୍ଗର ସହ ହେଇଗଲା ବି। ଆଉ ଗୋଟେ କରିବା, ଆଉ ଗୋଟେ ମାନେ ଆଉ ଗୋଟେ ହାତ ପଟିଆ। ଆଉ ଆସନ୍ତୁ। ଏବେ ତ ଠିକରେ ଜଣାପଡ଼ୁନି। ଯେତେବେଳେ ଏଇ ଗାର ତକ ଯେତେବେଳେ କଟାଯିବ, ଆପଣମାନେ ଜାଣିପାରିବେ, ଦେଖିପାରିବେ ଯେ କେତେ ସୁନ୍ଦର ଲାଗୁଛି ଏ ଫଟୋଟା। ଆପଣ ବି ଅନୁଭବ କରିପାରିବେ, ମୋର ଆଶା ଅଛି। ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିବେ। କମେଡ଼ିରେ ଯାହା ଯେଉଁ ଫଟୋ ଦେଲେ ବି ମୁଁ କରିକି ଆପଣମାନଙ୍କୁ ଦେଇପାରିବି। କମ୍ ଚାର୍ଜେସରେ ଆପଣମାନଙ୍କୁ ଆପଣ ଫଟୋ ବି ମିଳିପାରିବ, କି ଜଗନ୍ନାଥଙ୍କ ଫଟୋ ହେଉ କି ରାମ ଲକ୍ଷ୍ମଣଙ୍କର ଫଟୋ ହେଉ, କି ଆପଣ ଯେଉଁ ଫଟୋ ଦେବେ ମୁଁ କରିକି ଦେଇପାରିବି ଆପଣମାନଙ୍କୁ। ମୋର ବି ଆଶା ଅଛି, ଆଉ ଆପଣମାନଙ୍କ ଯଦି ଆଶା ଅଛି, ଆପଣ ଦେଇକି ଦେଖନ୍ତୁ। ଆସନ୍ତୁ, ଏବେ ଡ୍ରଇଂ ଉପରକୁ ଯିବା। ଆପଣମାନଙ୍କର ଯେତେବେଳେ ଡ୍ରଇଂର ଭୁଲ ହେଉଛି, ଆପଣ ହାଲକା ହାଲକା ମାରିବେ ରବରଟାକୁ, ନହେଲେ ବି ଖରାପ ହେଇଯିବ ଫଟୋଟା। ପାର୍ଟ 2ରେ ନିଶ୍ଚୟ ମୁଁ କେମିତି କଲର୍ କରିଛି ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଆପଣଙ୍କର ଏମିତି ଭଲ ପାଇବା ଥାଉ ସଦାବେଳେ, ଆଉ ଏମିତି ଭଲ ପାଇବା ରହିଲେ ମୋର ଆଗକୁ ବି ମୁଁ ଆଶା କରୁଛି ବଢ଼ିଆ ବଢ଼ିଆ ଫଟୋ କରିକି ପକେଇବି। ଏଇଟା ପକେଇଛି ମୁଁ ନୂଆ ବର୍ଷ ପାଇଁ, ଆଉ ଯଦି ଭଲ ଲାଗିବ ଆପଣମାନେ କମେଣ୍ଟ କରିବେ। ଏବେ ତ ଆମର କମ୍ପ୍ଲିଟ୍ ହେଇଗଲା ଜଗନ୍ନାଥଙ୍କର ଫଟୋଟା। ଆଉ ଏଇ ଗାର କାଟିଦେବା। କାଟି ଦେଇକି ଦେଖନ୍ତୁ ତାପରେ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ଫଟୋ। ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଆଉ ଯଦି କାହାକୁ ସେୟାର କରିବାକୁ ଚାହୁଁଛନ୍ତି ବି ସେୟାର କରିଦେବେ। ଜଗନ୍ନାଥଙ୍କ ଫଟୋ ଏଇଟା ବଢ଼ିଆ ଫଟୋଟେ ଆପଣମାନଙ୍କ ପାଇଁ ଆଉ ନୂଆ ବର୍ଷ ପାଇଁ।